ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ଆପଣମାନଙ୍କୁ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆସନ୍ତୁ ଦେଖିବା, ଆମେ ହଷ୍ଟେଲରେ କେମିତି ପଖାଳ ଦିବସ ପାଳନ କରିଥିଲୁ। ସକାଳୁ ଉଠି ସବୁ କାମ ସାରି ବାହାରି ଯାଇଥିଲୁ ମାର୍କେଟକୁ ଆଉ ମାର୍କେଟରୁ ଆବଶ୍ୟକୀୟ ଜିନିଷ ନେଇ ଫେରି ଆସିଥିଲୁ ରୁମ୍କୁ। ଆଜି ଯେହେତୁ ବାର ଅଛି, ପଖାଳ ସାଙ୍ଗକୁ ମାଛଟା ନହେଲେ ଜମିବନି। ସେଥିପାଇଁ ମାର୍କେଟରୁ ମାଛ ଆଉ ଅନ୍ୟାନ୍ୟ ପରିବା ସବୁ ନେଇକି ଆସିଥିଲୁ ରୁମ୍କୁ। ଏଇ ଉଦୁଉଦିଆ ଖରାବେଳରେ ଆମେ ରୁମ୍କୁ ଫେରି ଆମକୁ ବହୁତ ଶୋଷ ହେଇଥିଲା। ସେଥିପାଇଁ ଆମେ କିଣିକି ଆଣିଥିଲୁ ମିଠା ଦହି ଆଉ ସେଇଟାକୁ ଖାଇସାରିକି ଆମେ ଷ୍ଟାର୍ଟ କରିଥିଲୁ ଆମର ପଖାଳ ଦିବସ ପାଳନ। ତ ଆମର ପଖାଳ ଦିବସରେ ହେଇଥିଲା ସବୁ କାକୁଡ଼ି, ଦହି ବାଇଗଣ, ବାଇଗିଣୀ, ବଡ଼ି, ଆଳୁ ଭର୍ତ୍ତା ଆଉ ମାଛ ଭଜା ଆଉ ଅଣ୍ଡା ଆମଲେଟ୍। ଆଉ କଦଳୀ ଭଜାଟାକୁ ରଖିବାକୁ ଭୁଲି ଯାଇଥିଲୁ, ଯେଉଁଟାକି ମୁଁ ପଛକୁ ଆଡ଼୍ କରିଦେଇଛି। ଆଉ ଆଶା କରେ ଆପଣମାନଙ୍କୁ ଏଇ ମିନି ବ୍ଲଗ୍ଟା ବହୁତ ଭଲ ଲାଗିଥିବ। Thank you so much for watching. Keep supporting.